ସେଇ ଟ୍ରେନିଂ ସେଣ୍ଟରରେ ସେମାନେ ଭୋଟ ଦେବେ। ଏବଂ ଅନ୍ୟ ଯେଉଁମାନେ ମୁଁ କହିଲି ଯେଉଁମାନେ ରହିଲେ ଭିଡ଼ିଓଗ୍ରାଫର ରହିଲେ ଯେଉଁମାନେ କଣ୍ଟ୍ରୋଲ ରୁମ୍ରେ କାମ କରିବେ ସେ ଲୋକମାନେ ରିଟର୍ଣ୍ଣିଂ ଅଫିସରଙ୍କ ଅଫିସରେ ଯେଉଁ ଫ୍ୟାସିଲିଟେସନ ସେଣ୍ଟର ସେଟଅପ୍ କରାଯିବ ସେଠି ସେମାନେ ଭୋଟିଂ ଦେବେ। ଆଉ ଗୋଟେ କ୍ୟାଟେଗୋରି ଭୋଟର ଏବେ ଆଡ୍ ହେବେ ଏଥିରେ, ସେ ବିଷୟରେ ମୁଁ ପରେ ଆପଣଙ୍କୁ ସୂଚନା ଦେବି। ଆମେ କେତେ ଗୁଡ଼ିଏ ସର୍ଭିସକୁ ଆମେ ଏସେନ୍ସିଆଲ ସର୍ଭିସ ଡିକ୍ଲେୟାର କରିବା ପାଇଁ ଇଲେକ୍ସନ କମିଶନକୁ ପ୍ରସ୍ତାବ ଦିଆଯାଇଛି, ଏଇଟା ରାଜ୍ୟ ସରକାରଙ୍କୁ କନସଲ୍ଟ କଲା ପରେ। ଯେପରିକି ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟ କରୁଥିବା ଡାକ୍ତର ନର୍ସ, କାରଣ ସେମାନେ ଦେ ଆର୍ ଏସେନ୍ସିଆଲ ସର୍ଭିସ ପ୍ରୋଭାଇଡର୍ସ, ତେଣୁ ସେମାନଙ୍କ ପାଇଁ ମଧ୍ୟ ଆମେ ଏସେନ୍ସିଆଲ ସର୍ଭିସ ଲୋକ ଯେଉଁମାନେ ନିୟୋଜିତ ଅଛନ୍ତି ପୋଲିଂ ଡେ ଦିନ, ସେମାନେ ମଧ୍ୟ ଫ୍ୟାସିଲିଟେସନ ସେଣ୍ଟରରେ ଭୋଟ ଦେବେ। ସେ ବିଷୟରେ ମୁଁ ପରେ ଆପଣମାନଙ୍କୁ ଯେତେବେଳେ ନୋଟିଫିକେସନ ଆସିଯିବ କେଉଁ କ୍ୟାଟେଗୋରି ଲୋକ, ସେ ବିଷୟରେ ମୁଁ ଆପଣମାନଙ୍କୁ ସୂଚନା ଦେବି। ନୋମିନେସନ ବିଷୟରେ ମୋର ଗୋଟେ କଥା ହେଉଛି ଯେ ମୁଁ ଜଷ୍ଟ ଏଇ ପ୍ରେସ୍ ବ୍ରିଫ୍ କରିବା ପୂର୍ବରୁ ମୋର ରିକଗ୍ନାଇଜଡ୍ ପଲିଟିକାଲ ପାର୍ଟିର ରିପ୍ରେଜେଣ୍ଟେଟିଭ ମାନଙ୍କ ସହିତ ମିଟିଂ ହୋଇଥିଲା। ମୁଁ ଡିଟେଲ୍ସ ତାଙ୍କୁ କହିଛି ନୋମିନେସନରେ, ସେମାନେ ମୋଷ୍ଟ ରିସେଣ୍ଟ ଇନଷ୍ଟ୍ରକ୍ସନ୍ ଅଫ୍ ଅନରେବୁଲ ସୁପ୍ରିମକୋର୍ଟ କ'ଣ ଅଛି, ଆଫିଡେଭିଟ୍ରେ ତାଙ୍କୁ କ'ଣ ଦେବାକୁ ପଡ଼ିବ, ବା କ୍ୟାଣ୍ଡିଡେଟ୍ମାନଙ୍କର ଯେଉଁ କ୍ରିମିନାଲ ଆଣ୍ଟିସିଡେଣ୍ଟ ଥିଲେ ତାକୁ ପଲିଟିକାଲ ପାର୍ଟିମାନେ କେମିତି ପବ୍ଲିଶ କରିବେ, ଜନସାଧାରଣ ଜାଣିବେ, ସେ ବିଷୟରେ ମୁଁ ସବୁ ସୂଚନା ଦେଇଛି। ମଡ଼େଲ କୋଡ୍ ଅଫ୍ କଣ୍ଡକ୍ଟ, ଆଜିଠୁ ମଡ଼େଲ କୋଡ୍ ଅଫ୍ କଣ୍ଡକ୍ଟ କାର୍ଯ୍ୟକାରୀ ହୋଇଗଲା। ମଡ଼େଲ କୋଡ୍ ଅଫ୍ କଣ୍ଡକ୍ଟ ଏଇଟା ସମସ୍ତଙ୍କ ପାଇଁ ଆପ୍ଲିକେବୁଲ, କେନ୍ଦ୍ର ସରକାରଙ୍କ ପାଇଁ ଆପ୍ଲିକେବୁଲ, ରାଜ୍ୟ ସରକାରଙ୍କ ପାଇଁ ଆପ୍ଲିକେବୁଲ, ପଲିଟିକାଲ ପାର୍ଟିମାନଙ୍କ ପାଇଁ ଆପ୍ଲିକେବୁଲ, ଇଭିନ୍ ସରକାରୀ କର୍ମଚାରୀମାନଙ୍କ ମଧ୍ୟ ପାଇଁ ଆପ୍ଲିକେବୁଲ। ଗୋଟେ କଥା ହେଉଛି ଯେଉଁମାନେ ଇଲେକ୍ସନ ସହିତ ସମ୍ପୃକ୍ତ ସମସ୍ତ ସରକାରୀ ଅଧିକାରୀ, ସେମାନେ ଆଜିକା ଦିନଠୁ ଦେ ଆର୍ ଡିମ୍ ଟୁ ବି ଅଣ୍ଡର ଡେପ୍ୟୁଟେସନ୍ ଟୁ ଦ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ। ଆପଣମାନେ ଜାଣନ୍ତି ଯେ ଖାଲି ଯେ ଏଥିରେ ରିଟର୍ଣ୍ଣିଂ ଅଫିସର ବା ସିଇଓ ନୁହନ୍ତି, ଚିଫ୍ ସେକ୍ରେଟେରୀ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି, ଡିଜିପି ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି, ଇଭିନ୍ ଲୋୟର ଲେଭେଲ୍ରେ ଆମର ଯେଉଁମାନେ ସେକ୍ଟର ଅଫିସର ଅଛନ୍ତି ସେମାନେ ବି ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ତେଣୁ MCCର କଡ଼ାକଡ଼ି ଅନୁପାଳନ କରିବା ପାଇଁ ଆମେ କହିଛୁ। ତାପରେ ହେଉଛି ଇଲେକ୍ସନ ଏକ୍ସପେଣ୍ଡିଚର ମନିଟରିଂ, ଆପଣମାନେ ଜାଣନ୍ତି ଯେ ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ନିର୍ବାଚନରେ କେତେ ଖର୍ଚ୍ଚ କରିପାରିବେ ତା'ର ଗୋଟେ ସୀମା ରହିଛି। ପାର୍ଲାମେଣ୍ଟ ପାଇଁ କଣ୍ଟେଷ୍ଟ କରୁଥିବା କ୍ୟାଣ୍ଡିଡେଟ୍ ଲୋକସଭା ପାଇଁ ସେମାନେ 95 ଲକ୍ଷ ଖର୍ଚ୍ଚ କରିପାରିବେ, ଏବଂ ଆସେମ୍ବ୍ଲି ପାଇଁ କଣ୍ଟେଷ୍ଟ କରୁଥିବା କ୍ୟାଣ୍ଡିଡେଟ୍ 40 ଲକ୍ଷ ଖର୍ଚ୍ଚ କରିପାରିବେ। ଏବଂ ଆମେ ବିଭିନ୍ନ ମେକାନିଜିମ୍ ମାଧ୍ୟମରେ ଆମେ ସେମାନଙ୍କର ଖର୍ଚ୍ଚ ଉପରେ ତୀକ୍ଷ୍ଣ ନଜର ରଖିବୁ। ଏବଂ ଏଇଟା ବି ଆପଣମାନଙ୍କୁ ମୁଁ କହିବାକୁ ଚାହେଁ ଯେ ଯେଉଁମାନେ ଖର୍ଚ୍ଚର ହିସାବ ନଦେବେ ବା ଯେଉଁମାନେ ଏଇ ଲିମିଟ୍ରୁ ଅଧିକା ଖର୍ଚ୍ଚ କରିବେ ସେମାନଙ୍କୁ ଡିସ୍କ୍ୱାଲିଫାଏ କରିବାର ମଧ୍ୟ ପ୍ରାବଧାନ ରହିଛି। ଏବଂ ନିର୍ବାଚନ କମିଶନ ଚାହୁଁଛନ୍ତି ଯେ ନିର୍ବାଚନରେ ଆମର ଯେଉଁ ଇଣ୍ଡ୍ୟୁସମେଣ୍ଟ ରହୁଛି, ଟଙ୍କା ବଣ୍ଟା ଯାଉଛି, ମଦ ବଣ୍ଟା ଯାଉଛି, ଫ୍ରିବିଜ୍ ଶାଢ଼ୀ ବା ଅନ୍ୟ କୌଣସି ମୋବାଇଲ ଫୋନ୍ ଏସବୁ ବଣ୍ଟା ଯାଉଛି, ତା ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ପ୍ରାୟ 20ରୁ ଅଧିକ ଏନ୍ଫୋର୍ସମେଣ୍ଟ ଏଜେନ୍ସିକୁ ସେଥିରେ ନିୟୋଜିତ କରାଯାଇଛି। ସେମାନେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ, ଫାଇନାନ୍ସିଆଲ ଇଣ୍ଟେଲିଜେନ୍ସ ୟୁନିଟ୍, ସେମାନେ ହେଉଛନ୍ତି ଏନ୍ଫୋର୍ସମେଣ୍ଟ ଡିରେକ୍ଟୋରେଟ୍, ସେମାନେ ସେଣ୍ଟ୍ରୁ GST, ଷ୍ଟେଟ୍ GST, ଷ୍ଟେଟ୍ ପୋଲିସ, ଷ୍ଟେଟ୍ ଏକ୍ସାଇଜ୍, ଷ୍ଟେଟ୍ ଫରେଷ୍ଟ ଡିପାର୍ଟମେଣ୍ଟ, ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ, କୋଷ୍ଟଗାର୍ଡ, ଏମିତି ବହୁତ ଏଜେନ୍ସିକୁ କରାଯାଉଛି। ଇନଫ୍ୟାକ୍ଟ ଆମର ଅଲରେଡ଼ି ଇଲେକ୍ସନ୍ ସିଜନ୍ ମ୍ୟାନେଜମେଣ୍ଟ ସିଷ୍ଟମ କାର୍ଯ୍ୟକାରୀ ଆରମ୍ଭ ହୋଇଯାଇଛି 1 ମାର୍ଚ୍ଚରୁ। ଏହି ଏଜେନ୍ସିମାନେ କ'ଣ ସିଜ୍ କରୁଛନ୍ତି ସେଥିରେ ସେମାନେ ଡିଟେଲ ଡାଟା ଦେବେ। ଏବଂ ଆଜିଠୁ ପ୍ରତ୍ୟେକ ଆସେମ୍ବ୍ଲି କନ୍ଷ୍ଟିଚୁଏନ୍ସିରେ ଫ୍ଲାଇଂ ସ୍କ୍ୱାଡ୍ ନିୟୋଜିତ କରାଯାଇଛି। ମଡ଼େଲ କୋଡ୍ ଅଫ୍ କଣ୍ଡକ୍ଟ ଭାଓଲେସନ୍ ବିଷୟରେ ସିଟିଜେନ୍ମାନେ ଆମକୁ ଖବର ଦେଇପାରିବେ, ସେଥିପାଇଁ ଗୋଟେ ସି ଭିଜିଲ୍ ବୋଲି ଗୋଟେ ଆପ୍ଲିକେସନ୍ ଅଛି। ମୁଁ ଆପଣମାନଙ୍କ ମାଧ୍ୟମରେ ଆମର ସିଟିଜେନ୍ମାନଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ ସେମାନେ ଯଦି ମଡ଼େଲ କୋଡ୍ ଅଫ୍ କଣ୍ଡକ୍ଟ କେଉଁଠି ଭାଓଲେସନ୍ ଅଛି ସେ ବିଷୟରେ ଆମକୁ କମ୍ପ୍ଲେନ୍ କରିପାରିବେ। କିଛି ଲେଖିକି ଦେବା ଦରକାର ନାହିଁ, ସି ଭିଜିଲ୍ ଆପ୍ ଆପଣ ମୋବାଇଲରେ ଡାଉନଲୋଡ଼୍ କରିବେ ଏବଂ ତା'ର ଯେଉଁଠି ଭାଓଲେସନ୍ ହେଉଛି ବୋଲି ତା'ର ଗୋଟେ ଫଟୋ ନେବେ, ତାକୁ ଅପଲୋଡ଼୍ କରିବେ ଏବଂ ସେଥିରେ ଡେଟ୍ ରହିବ, ଟାଇମ୍ ରହିବ ଏବଂ ତା'ର ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼ ରହିବ, ଏବଂ ଆମେ 100 ମିନିଟ୍ ଭିତରେ ତା'ର ଆକ୍ସନ୍ ନେବୁ। ସେଇଟା ହେଉଛି ଆମର ଗୋଲ୍ଡ ଷ୍ଟାଣ୍ଡାର୍ଡ଼। ମୁଁ କହିଲି ଯେଉଁ ଏହିସବୁ ବିଭିନ୍ନ ଏନ୍ଫୋର୍ସମେଣ୍ଟ ଏଜେନ୍ସିମାନେ ଯାଉଛନ୍ତି, ଇଭିନ୍ ବ୍ୟାଙ୍କମାନେ ବି ବର୍ତ୍ତମାନ ତାଙ୍କର ଯେଉଁ ଚେଷ୍ଟରୁ ବ୍ରାଞ୍ଚକୁ ଯେଉଁ କ୍ୟାସ୍ ଟ୍ରାନ୍ସଫର କରିବେ ସେମାନେ ଏ ସିଷ୍ଟମରେ ଏଣ୍ଟ୍ରି କରିବେ, କେତେ ଟଙ୍କା ନେଇକି ଯାଉଛନ୍ତି, କେଉଁ ଗାଡ଼ିରେ ନେଇକି ଯାଉଛନ୍ତି, ଏବଂ ସେଥିରେ
केते तार गोटे क्यूआर कोड बाहर गोटे गाड़ी में लगे बाटे एफएसटी मैंने चेक करें जदि क्यूआर कोड ना जदि 10 लक्ष देखा कि 20 लक्ष टंका जामें सीज करूँ तेणु यहाँ से एसएलबीसी मध्यम बैंक ब्रांच मानक एनरोल करोटा सी भिजिल कथा मुझे कहली तो यहाँ हूँ सिटीजन भिजिल बेसिकली आपण मैंने तेणु आपण मध्यम मीडिया हूँ इलेक्शन टीम रो सबुठ बड़ साथी एवं आपण मैंने आमर आखि कान तेणु आपण मैंने जदि कौटी मॉडल कोड ऑफ कंडक्ट वायलेशन विषय जानते तेल आमको से विषय जन पारे आमर 1950 टोल फ्री नंबर काम करें फोन करके आमको मॉडल कोड ऑफ कंडक्ट वायलेशन विषय आमको सूचना दे पारे तापर भोटर मैंने मुझे कहली आम राज्य 3 कोटी 35 लक्ष प्राय भोटर अच्छा एवं आम चाहूँ जे मतदान दिन अधिकरु अधिक भोटर आसिक भोट दियंतु एवं एबे भी जो मानकर भोटर लिस्ट रे ना नाई किंतु तांको 18 वर्ष हो जाइछि बा 1 अप्रैल 2024 सुधा तांको 18 वर्ष होबाक जाउछि से माने मध्ये एबे अप्लाई करंतु।